ଫୁଲକୋବି ଖାଇ ଦମ୍ପତି ଗୁରୁତର, ଦୁହିଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଦୁହେଁ ସାମାନ୍ୟ ସୁସ୍ଥ ଅନୁଭବ କରୁଛନ୍ତି। ଗଜପତି ଜିଲ୍ଲା ମୋହନା ହାଲାପଙ୍କା ଗାଁର ଜବିତ୍ରୀ ଗମାଙ୍ଗ ଏବଂ ପତ୍ନୀ ନମିତା ବାଡ଼ିରୁ କୋବି ତୋଳି ରୋଷେଇ କରି ଖାଇଥିଲେ, ତେବେ ଖାଇବା ପରେ ବାନ୍ତି ହେବା ସହ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସପ୍ତାହେ ପୂର୍ବରୁ କୋବିରେ କୀଟନାଶକ ସିଞ୍ଚନ ହୋଇଥିବାରୁ ତାର ପ୍ରତିକ୍ରିୟାରେ ଫୁଡ୍ ପଏଜନିଂ ହୋଇଥିବା ବୋଲି ଅନୁମାନ କରାଯାଉଛି। କୀଟନାଶକ ସ୍ପ୍ରେ କରାହେଇଥିଲା 7-8 ଦିନ ପୂର୍ବରୁ। ତାପରେ କାଲି ତୋଳିକି ଆଣିକି ରୋଷେଇ କରି ଖାଇବା ପରେ ପେଟଟି ଟିକେ ଜଳାପୋଡ଼ା ହେଲା, ତ ସେଠୁ ତ ସେ ଔଷଧରେ କୋବିର କ'ଣ ଇଏ ଔଷଧଟା ଛାଡ଼ିନଥିବ ବୋଲେ ସେଇଟା ଭାବିକି ଗାଡ଼ି ସାହାଯ୍ୟରେ ଆସିକରି ଟେମ୍ପୋରେ ମେଡ଼ିକାଲରେ ଭର୍ତ୍ତି ହେଇଛୁ। ଏଜ୍ ପର୍ ଦେ ଷ୍ଟେଟମେଣ୍ଟ ସେମାନେ କହୁଛନ୍ତି କି ଫୁଲକୋବି ଖାଇଥିଲେ, ଯେଉଁଥିରେ ସେମାନେ ପେଷ୍ଟିସାଇଡ୍ 1 week ପୂର୍ବରୁ ସ୍ପ୍ରେ କରିଥିଲେ ଗଛରେ। ପ୍ରୋବାବ୍ଲି ସସ୍ପେକ୍ଟେଡ୍ ପଏଜନିଂ ଆମେ ତ ସେମିତି କହିପାରିବୁ ନା, ଆଜ୍ ପର୍ ଦେ ଷ୍ଟେଟମେଣ୍ଟ ସସ୍ପେକ୍ଟେଡ୍ ପେଷ୍ଟିସାଇଡ୍ ପଏଜନିଂ କରିକି ଆମେ ତାଙ୍କୁ ଆଡମିଟ୍ କରି ରଖିଛୁ। ପେସେଣ୍ଟ 2 ଜଣ ଯାକ ବି ଷ୍ଟେବଲ୍ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମିହିର ଜ୍ୟୋତି। ମିହିର, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ଦମ୍ପତିଙ୍କର ଏବଂ କ'ଣ ପୁରା ଘଟଣାକ୍ରମ ସବିଶେଷ ସୂଚନା ଟିକେ ଦିଅନ୍ତୁ। ହଁ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଭଲ ଥିବା ଯାହା ଡାକ୍ତର ଆମକୁ ସୂଚନା ଦେଉଥିଲେ। ଯୋଉ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଯୋଉ ହାଲାପଙ୍କା ଗାଁ ରହିଛି, ଗାଁର ଯୋଉ ଦମ୍ପତି ସେମାନେ ଗତକାଲି ରାତିରେ ନିଜ ବାରିରୁ ଫୁଲକୋବି ଆଣି ସେମାନେ ରୋଷେଇ କରି ଖାଇବା ପରେ ତାର 10 ମିନିଟ୍ ପରେ ଉଭୟ ସେମାନେ ଗୁରୁତର ହେଇଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯେ କି ଜବିତ୍ର ଗମାଙ୍ଗ ଏବଂ ନମିତା ଗମାଙ୍ଗ ଉଭୟଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାହେଇଥିଲା। ଗତକାଲି ସେମାନଙ୍କ ଅବସ୍ଥା ବହୁତ ଗୁରୁତର ଥିଲା, ଯେହେତୁ ବାନ୍ତି ସହିତ ତାଙ୍କର ପେଟ ଯନ୍ତ୍ରଣା ମଧ୍ୟ ହେଇଥିଲା। ତ ଡାକ୍ତର ଯିଏ କି ଅଛନ୍ତି ସେ ତାଙ୍କୁ ଯୋଉ କୋଉ କାରଣ ବର୍ତ୍ତମାନ ଯାହା କହିବା କଥା ଯେ ସେମାନେ ଫୁଲକୋବି ଖାଇବା ପରେ ଖାଦ୍ୟରେ ଯୋଉ ବିଷକ୍ରିୟା ହେଇଯାଇଥିଲା ବୋଲି ଯାହା ଆମେ ଡାକ୍ତର ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଭଲ ରହିଛି। ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ଯେହେତୁ କିଭଳି ଅବସ୍ଥାରେ ଖାଦ୍ୟ ବିଷକ୍ରିୟା ହେଲା, ଯେହେତୁ ଖାଦ୍ୟରେ ମାନେ ସେମାନେ ଯାହା କହିବା କଥା ଯେ ଔଷଧ ସିଞ୍ଚନ କରିଥିଲେ ସପ୍ତାହ ପୂର୍ବରୁ, କିନ୍ତୁ ସପ୍ତାହ ପୂର୍ବରୁ ଔଷଧ ସିଞ୍ଚନ କରିବା ପରେ ଏଭଳି ପ୍ରତିକ୍ରିୟା, ଯୋଉ ଖାଦ୍ୟ ରୋଷେଇ ପରେ ଏଭଳି ଯୋଉ ବିଷକ୍ରିୟା ହେଇଛି ଯାହା କହୁଛନ୍ତି, ତା ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଭର୍ତ୍ତି ହେଇକି ଅଛନ୍ତି ଦମ୍ପତି। ଓକେ, ଧନ୍ୟବାଦ ଆମର ପ୍ରତିନିଧି ମିହିର ଜ୍ୟୋତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଦମ୍ପତିଙ୍କର ସ୍ୱାଭାବିକ ଥିବା ସୂଚନା ମିଳୁଛି।